गुड मॉर्निंग, वेलकम टू माय चैनल तीव्र जी फ्राइडे स्पेशल ब्लॉग। आज मुझे आउ चिल्ली से आने पे, बट मोर किछि रेसिपी शेयर करनी, मते ट्राई करियो लागि तो सब जगह मते वेस्ट करियो ने, जणा ने सेटा भल हबो बी या नाही। तबे फिलहाल मुझे आउ चिल्ली से माछा आने पे, मो संगे वीडियो रे कंटिन्यू रहंतु। भल से बनै पारिलि कि नै कि भापा रिलीसी हला, खराब भी हेले भी आपण मने देखिबे निहाति। का आनु का कर दिले ठीक लागि जत जाउ छी। ज्यादा पतला नहीं कीजिएगा, ଦେଖିଲେ ମାଛ ନେଲା 850 ରୁପିଜ୍, ଦୁଇଟା ଥିଲା, ଦୁଇଟା ନେଲୁ। ହଁ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ବି ନୁହଁ, ଚଳିବନି। ଠିକ ଅଛି, ଆଉ କେତେ ପଇସା ଦେଖାଏ ଇଲିଶି ମାଛ, ସେ ସୁନାଠୁ ବି ଦାମ ହେଇଗଲାଣି। ସୁନା ଇଲିଶି ଆଉ ରେସ୍ ଅଛି, ମୁଁ ସେଇଗୁଡ଼ା ବୁଝିପାରିଲିନି। ଦେଖ ଏଇଗୁଡ଼ା, ଏଇଗୁଡ଼ା ହିଁ କହୁଥିଲି, ଏଇ ତେଲ ଏମିତି ରଖିବା ପାଇଁ ମୁଁ କହିଲି ତାଙ୍କୁ ତେଲଟା କାଢ଼ିବନି ବୋଲି। ଏ ସବୁକୁ ବନେଇବିନି ମୁଁ, ଆଜି ଟ୍ରାଏ ମାରିବି ବାପା ରିଲିସି। ତ କେତେଟା ପିସ୍, ଚାରିଟା ହିଁ ବନେଇବା କି ଦୁଇଟା ବନେଇବା, ଭଲ ଲାଗିବ କି ନାହିଁ ରିଲିସି ହେଲା। ଆଉ ରାତିରେ ପିଣ୍ଟୁଟା ଧର ଦୁଇ ଖାଇବା ଆସିକି, ତୋର ଏବେ ମୋର ଧର ଦୁଇ, ତୋର ଦୁଇ, ଆଉ ଗୋଟେ ଥର ରଖିଦେବି କି? ଏତେ ଗୁଡ଼ା କ'ଣ ହବ, ରଖ ସେଇଟା ଥୋଇ ଦେଇଥାଅ, ଅନ୍ୟ କ'ଣ କରିଦେବ। ଏଇଟା ଦୁଇଟା ଦୁଇଟା ଖାଲି ବାପା ରିଲିସି କରିଦେବା, ଆଉ ବାକିଟା ତରକାରୀ ନର୍ମାଲ ଇଲିଶି ମାଛ ଜଳ ହିଁ କରିଦେବା। ଏ ଦୁଇଟା ରହିଲା ନା, ହଁ ବେଶ ନେବ ସେ ଦୋକାନୀ ବାଲା ସବୁ ଛାଡ଼ି ଦେଇଥିଲା କାତି ମାତି ସବୁ କାତି ନାହିଁ। ମୁଁ ତ କହିଲି କ୍ଲିନ୍ ପଛେ କୋଉଠି ଗୋଟେ ଗୋଟେ ଥିବ, ତାକୁ ଟିକେ ସଫା କରିଦେବା। ପକେଇ ଦବା ପପି ସେଟ, ଦୁଇ ପିସ୍ ମାଛ, କଞ୍ଚା ଲଙ୍କା ଏବେ ପକେଇଲ, ଟିକେ ପକେଇଦେବ, ଆଉ ଟିକେ ଲୁଣ ପକଉନୁ, ଡାଇରେକ୍ଟ ମାଛରେ ପଡ଼ିବ, ମାଛରେ ଲୁଣ ପକେଇବ ମସଲାରେ, ମସଲାରେ ଏକାଥରେ ପକେଇବ କହୁଛ, ସେ ସୋରିଷ ପିତା ଲାଗିବ ବୋଲି ଟିକେ ପକେଇଦେଲି ବାଟିରେ, ହେଇଗଲା ନା, ଦହି ପକେଇ ବାଟିଦେ ପାଣି ନ ଦେଇକି ଡାଇରେକ୍ଟ ଦହିରେ ମାନେ ମସଲାଟା ବାଟିଦେଲେ ସେଟା ବେଟର, ତାର ସବୁ ଫ୍ଲେଭରଟା ଏକା ସାଙ୍ଗରେ ମିଶିଯିବ। ସବୁ ଡାଇରେକ୍ଟ ଇଏ କରନ୍ତି, କିନ୍ତୁ ମୁଁ ଏଇଟା ଡାଇରେକ୍ଟ ମାଟି ହାଣ୍ଡିରେ କରୁଛି, ତାର କନ୍ସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର। ଏଇ ଜାଗା ପକେଇ ଦେବି, ବସ ବସ ମସଲାରେ ବାଟିଥିଲେ ମାଛ ପାଇଁ ଟିକେ ଲୁଣ ପଡ଼ୁଛି, ଦେଖାଯାଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କ'ଣ ହେଉଛି। ଏଇଟା ହଁ ଧୋଇ ଦେଇଛି, ମୁଁ ଧୋଇ ଦେଇଛି, ମୁଁ ହଁ ଦେଖିଥାଉ, ଡେଙ୍କି ସାଙ୍ଗରେ ପକେଇବ, ଏଇଟା ଫାଟିବନି, ଆରେ କାଟିଲେ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କ'ଣଟା ହବ, ଆଇ ଡୋଣ୍ଟ ନୋ, ହୋପ୍ ଫର୍ ଦ ବେଷ୍ଟ କି ଭଲ ହଉ। ମାମା ପକ୍କା ଭଲ ହିଁ ହବ ନା, ଇଲିଶି ମାଛ ଯାହା କରିବ
ସିମ୍ର ବସିବାଟା ଲୋ ଫ୍ଲେମ୍ରେ ଏବେ ଏଇଟାକୁ ଆମକୁ 15 ମିନିଟ୍ସ ବସେଇବାର ଅଛି, ବଟ୍ ଏଇଟା ଭାପର ମାଛ ଯୋଉଟା ଟିଫିନ୍ରେ ବଏଲ୍ ହୁଏ ସେଇଟାକୁ 15 ମିନିଟ୍ସ ଟାଇମ୍ ଦରକାର, ବଟ୍ ଏଇଟା ତ ଟିଫିନ୍ରେ କରୁନାହିଁ ନା, ଏଇଟା ମାଟିର ପଟ୍ରେ ଏଇଟା ହେଉଛି, ମିନ୍ସ 15ରୁ ଆଟ୍ଲିଷ୍ଟ 20 ମିନିଟ୍ସ ତକ ଏଇଟା ବସିଲେ ତାକି ପ୍ରପର୍ଲି ଏଇଟା ସିଝିବ, ଭଲସେ ହେଇପାରିବ। तो देखा जो होप फॉर द बेस्ट कौन हो ची। ये मेरे फ्रेंड्स लोग हैं तब से परेशान कर रहे हैं पीछे से, मतलब सामने रो पड़ वीडियो शूट कर छ सब सब मतलब आयरन कर लाइक छ दे हसे और गुड फ्रेंड अच्छी मत को देखो छ हाय हेलो बाय बैक कैमरा गर्ल कैमरा गर्ल कवि प्रिया हाय से हाय कवि आयशो हाय जे पर्यंत तो से एलिसिटा हि जो छ से भीतर मतलब अटा भी दलदा पर छ कहना जियो भी खाइबो टाइम भी गलेनी। Please like, share and subscribe to Tibraji channel. If I don't put light on you, na, you don't look so bright in this video. Okay. Okay, fine. At least leave your hand. That's chal rahi hai, guys. Bahut hi mehnat dar ladki hai, didi. Mo shooting is kete difficult re video karuchi. Tike please like, share, subscribe. Jaha le bhi kar debe. Saas bo channel, Tibraji channel. ଥଣ୍ଡା ନହେଲେ ଛାଡିଯିବ, ଥଣ୍ଡା ହେଲେ ଛାଡିବନି, ଭାଙ୍ଗି ଗଲା ନା ଏଇଟା ଥଣ୍ଡା ହବ ବନ୍ଦ କରିଦଉଛି ଗ୍ୟାସ ହେଇଗଲାଣି ମାମା ସେଇଟା ଦେଖ ନା ଲାଗିଛି କି ସେତେବେଳେ ଥଣ୍ଡା ହେଇଗଲାଣି ଲାଗିନି ମାନେ ମତେ ବି କଞ୍ଚା ମାଛ କରିବା କେବେ କରିଥିଲି ଥରେ ବହୁତ ଦିନ ଆଗରୁ ହଠାତ୍ କି ମୁଁ କେଞ୍ଚି ଦେଲି ତ ଏଇଟା ଭାଙ୍ଗିଗଲା ଟିକେ ଆଉ ତାକୁ ପୁରା ଧୀରେ ଧୀରେ ଓଲଟେଇବାର ଅଛି। ଆଚ୍ଛା ଦେଖିଲ ଟିକେ ଚାମଚରେ ଆଡ଼େ ଆଡ଼େକା ଜମା ଲାଗିନି ନା ପୁରା ପରଫେକ୍ଟ ହେଇଛି ମାଟି ହାଣ୍ଡିରେ ଲାଗିନି ମୁଁ ଡାଉଟ୍ରେ ଥିଲି ପଡ଼ିଯିବ ବୋଲି ଥରେ ମା କରିଥିଲା ମୁଁ କେବେ କଞ୍ଚା ଖାଏନି ମାଛ ସେବେ ବି ହେଇଥିଲା ମୁଁ କିନ୍ତୁ ଖାଇନି। ଦାଦିମା କାଢୁଛନ୍ତି ଦେଖ ନାଇଁ ମାମା ସତରେ ବହୁତ ଭଲ ଲାଗୁଛି ଝାମିଲା ବି ନାହିଁ ଏଇଟା ସାଧା ସାଧା ଗୋଳେଇ ଗାଳେଇ ବସେଇଦେବ ସାରିଲା ସେ ବି ମୁଁ ମାଟି ହାଣ୍ଡରେ କଲି ବାପା ରିଲିସ କେବେ ବି ମାଟି ହାଣ୍ଡରେ ହୁଏନି। ଆପଣମାନେ ଦେଖିଥିବେ ୟୁଟ୍ୟୁବରେ 1000ଟା ଭିଡିଓ ଥିବ ବାପା ରିଲିସ ଯୋଉଗୁଡାକ କି ସବୁ ଟିଫିନ୍ ଭିତରେ ବାମ୍ଫ ଦେଇକି କରନ୍ତି କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ମାଟି ହାଣ୍ଡରେ ସିରିୟସଲି ଏତେ ବଢ଼ିଆ ହେଇଛି ମୋ ଆଡ଼ୁ ଗୋଟେ ବିଗ୍ ଥମ୍।